ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ସାନ ଚିଡ଼ିଆପଡ଼ା ପଥରା ଗ୍ରାମରେ କରୋନା ମହାମାରୀରୁ ସୁରକ୍ଷିତ ରହିବା ପାଇଁ ବିଶୋଧନ ଆରମ୍ଭ ହୋଇଛି। ସାହି ସାହିରେ ବିଶୋଧନ କରାଯାଇଥିବା ବେଳେ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଓ ଯୁବନେତା ନଚିକେତା ସ୍ୱାଇଁ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇ ମାସ୍କ ସହ ସାବୁନ ବାଣ୍ଟିଥିଲେ। ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ସାବୁନରେ ହାତ ଧୋଇବା, ମାସ୍କ ପିନ୍ଧି ବାହାରକୁ ଯିବା ବିଭିନ୍ନ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୌତମ ଖଣ୍ଡୁଆଳଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଯୁଗଳ କିଶୋର ନାହାକଙ୍କ ରିପୋର୍ଟ, ଉତ୍କଳ ଖବର।